ଶିଖରଚଣ୍ଡୀ ମନ୍ଦିରର ହେବ ରୂପାନ୍ତରିକରଣ। ଆଇପି ସଚିବ ଭିକେ ପାଣ୍ଡିଆନ ଶିଖରଚଣ୍ଡୀ ମନ୍ଦିରରେ ପହଞ୍ଚି ଏହାର ସମୀକ୍ଷା କରିଛନ୍ତି। ଆଜି ସକାଳୁ ବିଭାଗୀୟ ଅଧିକାରୀମାନଙ୍କ ସହ 5T ସଚିବ ଶିଖରଚଣ୍ଡୀ ମନ୍ଦିର ପରିସରରେ ପହଞ୍ଚିଥିଲେ। ସେଠାରେ ଥିବା ହନୁମାନ ମନ୍ଦିର ବୁଲି ଦେଖିବା ସହ ପାରିପାର୍ଶ୍ୱିକ ସ୍ଥଳ ବୁଲି ଦେଖିଥିଲେ। ମାଙ୍କୁ ଦର୍ଶନ କରିବା ସହ ମନ୍ଦିରର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ବିଷୟରେ ଆଲୋଚନା କରିଛନ୍ତି। ରାଜ୍ୟ ସରକାର ବିଭିନ୍ନ ଦେବାଦେବୀ ମନ୍ଦିରର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରୁଛନ୍ତି। ଭୁବନେଶ୍ୱର ସ୍ଥିତ ଶିଖରଚଣ୍ଡୀ ମନ୍ଦିର ବହୁ ପୁରୁଣା ମନ୍ଦିର ଏବଂ ଏକ ପର୍ଯ୍ୟଟନସ୍ଥଳୀ। ଏହାର ବିକାଶ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି, ଯାହାକୁ ସ୍ଥାନୀୟ ଜନସାଧାରଣ ସ୍ୱାଗତ କରିଛନ୍ତି। 5T ସଚିବ ପାଇକରାପୁରରେ ପ୍ରସ୍ତାବିତ ସ୍ପୋର୍ଟସ୍ ସିଟି କାମର ସମୀକ୍ଷା କରିଥିଲେ। ଏହାସହ ଜାଁଳାରେ ପ୍ରସ୍ତାବିତ ହେଲ୍ଥ ସିଟି ସ୍ଥଳକୁ ମଧ୍ୟ ଗସ୍ତ କରିଥିଲେ। ଏହି ଦୁଇଟି କାର୍ଯ୍ୟର ସମୀକ୍ଷା କରିଛନ୍ତି 5T ସଚିବ। 5T ସଚିବଙ୍କ ସହ BDA ଉପାଧ୍ୟକ୍ଷ, BMC କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ, ଭୁବନେଶ୍ୱର ତହସିଲଦାର ଏବଂ ଚନ୍ଦକା DFO ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଶା।